नमस्कार अर्गसर बिग ब्रेकिंग को स्वागत करछु। दर्शक बंधु, राज्य रे न्यायिक व्यवस्था वर्तमान कोमा अवस्था रे रहिछि। आउ राज्य पुलिस उपरे बा ओडिसा पुलिस उपरे हमर भरोसा नाही। ओडिसा पुलिस हमको न्याय देई परबो नाही, एक कथा आमे कहनु। एक कथा कहउछंती साते परिवार जो माने वंचित होइछंती न्यायरु। आपण जानिथिबे गत किछि दिन तळे मंचेश्वर ठारे सातटी परिवार न्याय पाइबारु वंचित होइतिले। आउ से परिवार गुडी कहउछंती जे कटक जिला महांगार दीप्तिकांत साहूं परिवार लोके एवं जदि कहिबे युव इंजीनियर अमृत दास जगत सिंहपुर तांको परिवार लोक एवं जगत सिंहपुर जिला कुजंग उल्लास जेना तांको परिवार लोके 2019 जुलाई 7 तारीख रे ये संपूर्ण पूरा राज्य रे हईचई सृष्टि करथिला जे मानव प्रेमी आदित्य दास कर मृत्यु घटना। तांको बापा मा तांको परिवार लोके एवं सूचना अधिकार कर्मी रंजन दास कर मृत्यु घटना रे तांको परिवार लोके ए सबू परिवार लोके एकाठी होइछंती। आउ राज्य पुलिस उपरे तांकर भरोसा नाही बोली से माने कहउछंती। कथा आसुची काहीकि वर्ष वर्ष धरी जेतेबेले बीतीगलाणी एमानंकर मृत्यु घटना को आज पर्यंत ओडिसा पुलिस रो हात खाली जहाँ को नहीं बारंबार पुलिस पाखरे से माने काकुति मिनती होउछंती, नेउरा होउछंती, अनेक प्रकार रो पंथा अपनाई सारलेणी। अनेक न्यायालय ठारु आरंभ करी पुलिस थाना दौड़ी दौड़ी एमाने नयांत हो सारलेणी, किंतु आज पर्यंत एमाने न्याय पाई पारु नाहंती। फळरे आज एने कि भारतीय विकास परिषद पक्षर कटक स्थित मध्य एक सांबादिक सम्मेलन करा जाइछि। सांबादिक सम्मेलन रे भारतीय विकास परिषद रो जे सदस्य रहिछन्ति से मध्य राज्य सरकार को ऊपर खूब बरसिछन्ति एवं ये सातो परिवार को वर्तमान दाबी जे जेपर जंत आमको न्याय न मिलिछि सेपर जंत तांकर ये आंदोलन जारी रहिबो सेपर जंत लढिबे। सबठ गुरुत्वपूर्ण कथा होउछि जे आज पर्यंत से माँ मानक आखिर लुह सुखुनि। ये कुनी पिहूर कथा कहिबा, परीर कथा कहिबा, आदित्य दास मृत्यु घटना कथा कहिबा, जगत सिंहपुर अंचल जो अमृत दास मृत्यु घटना कथा कहिबा, समस्ते वर्तमान तांको परिवार लोके मर्माहत। तबे कौन रही आज सांबादिक सम्मेलन में भारतीय विकास परिषद पक्षर जो सांबादिक सम्मेलन कर कौन पूरा सूचना से कौन दाबी करुँचंती राज्य सरकार को कौन कहवापी चाहते ए संपर्क अधिक जानवापी कटक को जी कटक आम प्रतिनिधि विश्वजित आम सहित जोड़ी होती। विश्वजित आलोचना करवा जदि आप सदस्य अच्छा बास्तविक भाव में ये घटना को लेकिन से राज्य सरकार पाखे कौन पहुँचे चेष्टा कर निश्चित भाव देखते आज भारतीय विकास परिषद पक्ष पाखे 12 परिवार जो मैंने न्याय पाई वंचित और न्याय पाई दौड़ दौड़ से हताश हो जाती से आज एक होती केवल न्याय पाई और भारतीय विकास परिषद पक्ष आज किसी समय पूर्व संवेदन करता से गोटे कथा होता जो पुलिस न्यायिक प्रक्रिया रही जो आईन श्रृंखला कथ से पूरा बिगड़ जाए से भरोसा ना पुलिस उपर से सी आज एकाठी होती जेहतु क्या सीबीआई तदंत करा पूरा घटना सामना को आसो और निरपेक्ष तदन कर पीआईएल फाइल कर हाईकोर्ट किसी दिन भितर और से एकाठी होती केवल न्याय पाई जे भारतीय विकास परिषद पक्षर जे संवेदन करते प्रतिक्रिया पत्र नहीं जी सर आज सांबादिक सम्मेलन करते कौन उद्देश्य रही है 12 परिवार को आज एकाठी कर उद्देश्य आमर उद्देश्य हूँ वर्तमान ओडिशा रो सर्वसाधारण जानतु ओडिशा रे केमिति अराजकता चली लॉ एंड ऑर्डर सिचुएशन ना जो 12 परिवार को मर्डर किडनैप पर मर्डर करते स्थानीय अंचल सांसद विधायक और मंत्री मैंने जड़ित अच्छा जहाँ फल ओडिशा पुलिस जांच करूना आमर आज निष्पत्ति निगला मिलित भाव मान्यवर हाइकोर्टर एक जनस्वार्थ मामला रुजु करूँ एवं गोटे से प्रे ओडिशा सरकार का चाप जो पुलिस हत्याकारी को चिन्हट करूनी जाशुनि एवं किसी केस को रफादफा कर तेणु सीबीआई तदंत करे ही हत्याकारी चिन्हट हो पारे जदि मान्यवर हाइकोर्ट एमर प्रार्थना को ग्रहण करूँ ताहले निश्चय एथेर हत्याकारी चिन्हट हे जदि मान्यवर हाइकोर्ट मध्ये कौन सिद्धांत न नहीं आम प्रति जदि न्याय पाऊने ताहले आम मिलित भाव समस्त मान्यवर सुप्रीम कोर्ट रे मध्ये केस दायर करने बाध्य चिन्मयी जहाँ शुणुते आम सहित किसी परिवार अच्छा जीए पुओ को हरई किए माँ पुओ को हरई तो किए निज पा को हरई से न्याय पर एकाठी होकर मध्य प्रतिक्रिया प्रथम पीहूं माँ अच्छा आप जानते 11 मास हम तर पा निखोज अच्छे सी अनेक थर बारंबार दौड़ अनेक पदाधिकारी जो प्रशासन कथ कहतु मुख्यमंत्री कति कहतु आम जानते से थे विधानसभा घेरिया जाऊँगा पुलिस हम्फी चक्र अटक उठाई नहीं था प्रतिश्रुति पूर्वतन क्राइम ब्रांच डीजीपी थे एडीजी थे सौम्य प्रेसी प्रतिश्रुति कि 7 दिन भितर आमको न्याय देदेबू ताबर भीतीगलाणी 2 मास कौन न्याय मिलना तो सीधा आलोचना करवा मैडम आज एकाठी होती 12 परिवार
ଆପଣ ମଧ୍ୟ ଆମେ ଦେଖୁଛୁ ଲଗାତାର ଭାବେ ପରିଶ୍ରମ କରୁଛନ୍ତି, ନ୍ୟାୟ ପାଇଁ ଦୌଡ଼ୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଫଳ ମିଳିପାରିଲାନି, କ'ଣ ଲକ୍ଷ୍ୟ ରହିଛି? ଆଜି ପ୍ରେସମିଟ୍ରେ ଆପଣ ଯୋଗ ଦେଇଥିଲେ, କ'ଣ ପାଇଁ ଆପଣ ଆଜି ଯୋଗ ଦେଇଥିଲେ, କ'ଣ ଉଦ୍ଦେଶ୍ୟ ରହିଛି? ନିଶ୍ଚିନ୍ତ ଭାବରେ ବିଶ୍ୱଜିତ, ବର୍ତ୍ତମାନ ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ଯେତେବେଳେ କିଏ ନିଜ ପୁଅକୁ ହରାଇଛି, କିଏ ଝିଅକୁ ହରାଇଛି, ଏମିତି ଅନେକ ପରିବାର ବର୍ତ୍ତମାନ ମର୍ମାହତ। ସେମାନଙ୍କର ପରିବାରର ସଦସ୍ୟ ହୁଅନ୍ତୁ, ପୁଅକୁ ଝିଅକୁ ହରାଇ ମାଆମାନେ ଆଜି ନ୍ୟାୟ ପାଇଁ ଯେତେବେଳେ ପୋଲିସ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ପୋଲିସ ବିଫଳ, ସେମାନଙ୍କୁ ନ୍ୟାୟ ଦେଇପାରୁନି। ଆଉ ଆମେ ଦେଖିଥିଲେ ମଞ୍ଚେଶ୍ୱରରେ ମଧ୍ୟ ସାତ ପରିବାର ଏକାଠି ହୋଇଥିଲେ, ସଂକଳ୍ପ କରିଥିଲେ ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିବ ସେପର୍ଯ୍ୟନ୍ତ ସେମାନେ ଇଏ ଲଢ଼େଇ ଜାରି ରଖିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ ଆଉ ସଂକଳ୍ପ କରିଥିଲେ। କିନ୍ତୁ ଆଜି ଆଉ ଗୋଟେ କଥା ସାମ୍ନାକୁ ଆସିଲା ଯେ ବାର ଜଣ ପରିବାର, ମାନେ ଭାବନ୍ତୁ ଇଏ ତ କେବଳ ଆଖିଦୃଶିଆ, ତାହେଲେ ରାଜ୍ୟରେ ଏମିତି ଅନେକ ପରିବାର ଥିବେ ଯେଉଁମାନେ ହୁଏତ ମୁହଁ ଖୋଲୁନଥିବେ, କିନ୍ତୁ ସେମାନେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ଥିବେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଯେତେବେଳେ ପିହୁ କଥା କୁହନ୍ତୁ, ପରି କଥା କୁହନ୍ତୁ, ଆଦିତ୍ୟ ଦାସଙ୍କ ମୃତ୍ୟୁ କଥା କୁହନ୍ତୁ, ଏବଂ ଜଗତସିଂହପୁରର ରଞ୍ଜନ ଦାସଙ୍କ କଥା ମୃତ୍ୟୁ କଥା କୁହନ୍ତୁ, ଦୀପ୍ତିକାନ୍ତ ସାହୁଙ୍କ ମୃତ୍ୟୁ କଥା କୁହନ୍ତୁ, ଇଏ ସବୁ ଘଟଣାରେ ପୋଲିସ କାହିଁକି ଶିଥିଳତା ପାଲଟିଛି? ପୋଲିସ ତାହେଲେ କ'ଣ କରୁଛି? ଆମେ ଜାଣିଛେ ଆଇନର ହାତ ବହୁତ ଲମ୍ବା, ପୋଲିସ ବିଭାଗ ଚାହିଁଲେ କେଉଁଠି ବି ଅପରାଧୀ ଲୁଚିକି ଥାଉ ତା ପାଖରେ ପହଞ୍ଚିଥାଏ। ଆମେ ମଧ୍ୟ ଦେଖିଛେ ଅନେକ ଏହାର ନିଚକ ଚିତ୍ର, ଭୁବନେଶ୍ୱରରେ ସେ କଟା ମୁଣ୍ଡର ଯେଉଁ ଶରୀର ପଡ଼ିଥିଲା, କଟା ମୁଣ୍ଡ କଥା କୁହାଯାଉ, କିମ୍ବା ଆପଣ ଜାଣିଥିବେ ଯେଉଁଭଳି ଭାବରେ ଓଲ୍ଡ ଟାଉନ୍ରେ ଦିନ ଦୁଇ ପ୍ରହରରେ ଜଣେ ମିଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଗଲା, ସେ ଘଟଣା କଥା କୁହନ୍ତୁ। ଏମିତି ଅନେକ ଘଟଣାରେ ପୋଲିସ ସଫଳତା ପାଇଛି ଏବଂ ପୋଲିସ ମଧ୍ୟ ସଠିକ୍ ଭାବରେ କାମ କରିଛି। କେମିତି ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ, ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ଦିଗରେ କାମ କରୁଛି। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ଯେତେବେଳେ ଏମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଗୋଟେ ମା ତା ଝିଅକୁ ହରାଇଛି, ସେ କାକୁତି ମିନତି ହେଉଛି, ବାରମ୍ବାର ଯାଉଛି ପୋଲିସ ପ୍ରଶାସନ, ସେତେବେଳେ ତାଙ୍କୁ ସାନ୍ତ୍ୱନା ଦେବାର ଆବଶ୍ୟକତା ଥିଲା, ତାଙ୍କ ଅଭିଯୋଗକୁ ଗୁରୁତର ସହ ନେବାର ଆବଶ୍ୟକତା ଥିଲା, କିନ୍ତୁ ସେସବୁ କରିନଥିଲା। ଆଉ ବର୍ତ୍ତମାନ ଯେତେବେଳେ ବିଳମ୍ବ ହୋଇଯାଇଛି ସେତେବେଳେ ପୋଲିସ ପ୍ରଶାସନ ହାତ ଟେକି ଦେଇଛି। ଆମେ ଜାଣିଛେ ପିହୁ କେସ୍ରେ ଯେଉଁଭଳି ଭାବରେ ଗଡ଼ିଆ ପୋଖରୀ ସବୁ ଶୁଖାଗଲା, ଆଶ୍ଚର୍ଯ୍ୟର କଥା ହେଉଛି ଯେତେବେଳେ ମାଟି ଅଭିଯୋଗ କରୁଥିଲା ସେତେବେଳେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଚୁପ୍ ଥିଲା, ରାଜ୍ୟ ସରକାର ଚୁପ୍ ଥିଲେ, ଜନପ୍ରତିନିଧିମାନେ ଚୁପ୍ ଥିଲେ। ଆଉ ଯେତେବେଳେ ଘଟଣାକୁ 8 ମାସ 9 ମାସ ବିତିଗଲା, ତାପରେ ଗଡ଼ିଆ ପୋଖରୀ କଥା କାହିଁକି ମନେ ପଡ଼ିଲା ହଠାତ୍? କେବଳ ଏହା ଗୋଟିଏ ଆଳ ନା ବାସ୍ତବିକ ଭାବରେ ଆନ୍ତରିକତା ରହିଛି ଯେ ପିହୁକୁ ଖୋଜିବାରେ? କେବଳ ପିହୁ ଘଟଣା ନୁହେଁ, ଏ ସମସ୍ତ ଘଟଣାକୁ ଆପଣ ଯଦି ନଜରକୁ ଆଣିବେ ତାହେଲେ ରାଜ୍ୟ ପୋଲିସର ବିଫଳତା ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି, ଯେଉଁଥିପାଇଁ ଆଜି ଇଏ ପରିବାରମାନେ ଏକାଠି ହୋଇଛନ୍ତି, କେମିତି ସେମାନଙ୍କୁ ନ୍ୟାୟ ମିଳିବ ସେ ଦିଗରେ ସେମାନେ ଚିନ୍ତା କରୁଛନ୍ତି। ଆଉ ରାଜ୍ୟ ସରକାର ମଧ୍ୟ, ଗୃହ ବିଭାଗ ମଧ୍ୟ ଏ ଦିଗରେ ନଜର ରଖିବାର ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ସୁଦ୍ଧା ଏମିତି କେତେ ପରିବାର ରହିଛନ୍ତି ଯେଉଁମାନେ ବାସ୍ତବିକ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। କିଏ ନିଜ ପୁଅକୁ ହରାଇଛି, କିଏ ଭାଇକୁ ହରାଇଛି, କିଏ ନିଜ ଝିଅକୁ ହରାଇଛି, ଏମିତି ଅନେକ ଲୋକ ରହିଛନ୍ତି। ଆଉ ଅଭିଯୋଗ ନେଇ ବାରମ୍ବାର ପୋଲିସ ପାଖକୁ ଯାଉଛନ୍ତି ଏବଂ ନ୍ୟାୟାଳୟକୁ ଯାଉଛନ୍ତି, କିନ୍ତୁ ଶେଷରେ ନିରାଶ ହେଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଇଏ ସବୁ ଅଭିଯୋଗ ଆସୁଛି ସେତେବେଳେ କିଛି କାର୍ପୋରଦାର ଲୋକ, ପ୍ରଭାବଶାଳୀ ଲୋକଙ୍କର ଘଟଣାରେ ସବୁ ହାତ ଥିବା ମଧ୍ୟ ଅଭିଯୋଗ ହେଉଛି। କେଉଁଠି ନା କେଉଁଠି ସେ ରାଜନୀତି ଚାପରେ ମଧ୍ୟ ପୋଲିସ ଶିଥିଳତା ପାଲଟିଛି। ପୋଲିସ ସବୁବେଳେ ଯାହା ଅଭିଯୋଗ ଆସେ ଯେ ନେତାମାନଙ୍କ କଥାରେ ଚାଲେ, ପୋଲିସ ସେ ରାଜ୍ୟ ସରକାରଙ୍କ କଥାରେ ଚାଲେ, ଜନସାଧାରଣଙ୍କ ପାଇଁ କାମ କରେନି, ଇଏ ନିଶ୍ଚିନ୍ତ ଭାବରେ ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ଯଦି ପୋଲିସ ସଠିକ୍ ଭାବରେ କାମ କରୁଥାନ୍ତା ହୁଏତ ଆଜି ସେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିଥାନ୍ତା ଆଉ ଇଏ ପରିବାରମାନେ ନ୍ୟାୟ ପାଇଥାନ୍ତେ। କିନ୍ତୁ ଆଜି ନ୍ୟାୟ ନ ପାଇ ବାରମ୍ବାର ସେମାନେ ଦୌଡ଼ୁଛନ୍ତି କିନ୍ତୁ ନିରାଶ ହେଉଛନ୍ତି। ଏବଂ ବିଶ୍ୱଜିତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ, ପରିବାର ଯେଉଁମାନେ ରହିଛନ୍ତି ନ୍ୟାୟ ପାଇପାରୁନାହାନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ମଧ୍ୟ ଦେଖିଲେ ଯେ ପିହୁର ମା, ତେବେ ଘଟଣା ହେଉଛି ଯେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଅନେକ ଘଟି ଚାଲିଛି ଯେ ଓଡ଼ିଶା ପୋଲିସ ଉପରେ ଯେଉଁଥିପାଇଁକି ଏ ପରିବାରମାନେ ଭରସା କରିପାରୁନାହାନ୍ତି। ଯଦି ଦେଖିବେ ଯେ ଦୀପ୍ତିକାନ୍ତ ସାହୁଙ୍କ ଘଟଣାରେ, କଟକ ଜିଲ୍ଲା ମାହାଙ୍ଗାର ଦୀପ୍ତିକାନ୍ତ ସାହୁ ଫେବୃଆରୀ 28 ତାରିଖ 2014 ତାଙ୍କୁ କେହି ଦୁର୍ବୃତ୍ତ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲା। ତାପରେ ଏସ୍ପି କଟକ, ଡିଜି ପୋଲିସ କଟକ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସମସ୍ତ ନେତା ମନ୍ତ୍ରୀଙ୍କୁ ଜଣାଇବା ପରେ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ ପରିବାର ଲୋକେ। ଆଉ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏ ହତ୍ୟାକାଣ୍ଡରେ ଜଡ଼ିତ ଥିବାରୁ ତାଙ୍କ ପରିବାର ଲୋକଙ୍କ କଥା କେହି ଶୁଣୁନାହାନ୍ତି ବୋଲି ତାଙ୍କ ଭାଇ ମଧ୍ୟ ଅଭିଯୋଗ କରିଛନ୍ତି।
ଆଉ ଇଏ ଥିଲା ପ୍ରଥମ ଘଟଣା। ଆଉ ଗୋଟିଏ ଘଟଣାକୁ ଯଦି ଆପଣ ନଜରକୁ ଆଣିବେ, ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ କଥା କୁହନ୍ତୁ, ଯିଏ 2020 ଜୁଲାଇ 20 ତାରିଖରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ ତାଙ୍କୁ ମୃତ୍ୟୁ କରାଯାଇଥିଲା। ଆଉ ଘଟଣାକୁ ତାଙ୍କ ଘର ଲୋକ ଏଥିପାଇଁ ମୃତ୍ୟୁ ବୋଲି କହୁଥିଲେ ଯେ ତାଙ୍କୁ ଯେଉଁଠି ସାଙ୍ଗମାନେ ତାଙ୍କୁ ଡାକି ନେଇଥିଲେ ଆଉ କହିଲେ ଯେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଘର ଲୋକଙ୍କ ପରିବାର ଲୋକଙ୍କ କହିବା କଥା ଯେ ଆକ୍ସିଡେଣ୍ଟ ହେବାର ସେଭଳି କିଛି ଚିହ୍ନବର୍ଣ୍ଣ ନଥିଲା, ଯେଉଁଥିପାଇଁ ସେମାନେ ଅଭିଯୋଗ କଲେ। ବାରମ୍ବାର ସ୍ଥାନୀୟ ପୋଲିସ ପାଖକୁ ଯାଇଛନ୍ତି, ଥାନାକୁ ଦୌଡ଼ିଛନ୍ତି ଯେ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଘରୁ ସାଙ୍ଗମାନେ ଡାକି ନେଇ ହତ୍ୟା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଘଟଣା ଉପରୁ ମଧ୍ୟ ପର୍ଦ୍ଦା ହଟିପାରିଲା ନାହିଁ। ସ୍ଥାନୀୟ ପୋଲିସ ଚୁପ୍ ଏବଂ ପୁରା ସମ୍ପୂର୍ଣ୍ଣ ରାଜ୍ୟର ପୋଲିସ ମଧ୍ୟ ଚୁପ୍। ଏବଂ କିଛି ସମୟରେ ଆମେ ମଧ୍ୟ ଦେଖିଥିଲେ ତାଙ୍କ ପରିବାର ଲୋକେ ତାଙ୍କ ଭାଇଙ୍କ କଥା କୁହନ୍ତୁ, ମାଙ୍କ କଥା କୁହନ୍ତୁ, ଏମାନେ ବିଧାନସଭାକୁ ଆସିଥିଲେ, ଆତ୍ମାହୁତି ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେତେବେଳେ ଆମେ ଏକଥା ମଧ୍ୟ ଶୁଣିଛେ, କମିଶନରେଟ୍ ପୋଲିସର ଯିଏ ରହିଛନ୍ତି ଡିସିପି, ଡିସିପି କହିଲେ ଯେ ଯେଉଁମାନେ ଆତ୍ମହତ୍ୟା ଦେବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ତାଙ୍କୁ ଉସ୍କାଉଛନ୍ତି ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଅନ୍ତତଃ ଏଠି ଚିନ୍ତା କରିବାର ଆବଶ୍ୟକତା ରହିଥିଲା ଯେ ଯଦି ଏମାନେ ଆସିଥିଲେ ଆତ୍ମହତ୍ୟା ଦେବା ପାଇଁ, କାହିଁକି ଜଣେ ଜଗତସିଂହପୁରରୁ ରାଜଧାନୀକୁ ବାଛିଲା ଆସିବା ପାଇଁ ଏବଂ ଆତ୍ମହତ୍ୟା ଦେବା ପାଇଁ? ହୁଏତ ତାର ସେଠି ଅଭିଯୋଗ କେହି ଶୁଣିନାହାନ୍ତି, ହୁଏତ ସେ ସେଠି ନ୍ୟାୟ ପାଇନି ଯେଉଁଥିପାଇଁ ଭୁବନେଶ୍ୱର ଦୌଡ଼ିକି ଆସିଥିଲା। ତେବେ ଆଉ ଗୋଟିଏ ଘଟଣାକୁ ମନେ ପକାଇ ଦେବା ପାଇଁ ଚାହିଁବି, ଉଲ୍ଲାସ ଜେନା ଘଟଣା କଥା। ଉଲ୍ଲାସ ଜେନା ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଉଲ୍ଲାସ ଜେନା ପଙ୍କପାଳ ସରକାରୀ ମଦ ଦୋକାନରେ 2016 ନଭେମ୍ବର 5 ତାରିଖରେ କିଛି ଲୋକ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ, ଫଳରେ ନ୍ୟାୟ ପାଇଁ କୁଜଙ୍ଗ ଥାନା ଏସ୍ପି, କ୍ରାଇମବ୍ରାଞ୍ଚ, ଓଡ଼ିଶା ପୋଲିସ, ଡିଜି ସମସ୍ତଙ୍କ ପାଖକୁ ସେ ଯାଇଛନ୍ତି, କିନ୍ତୁ ନିରାଶ ହୋଇଛନ୍ତି। ପୁରା ଘଟଣା ତ ଆପଣ ଜାଣୁଛନ୍ତି ଯେ ଗୋଟିଏ ପରେ ଘଟଣା ଆମେ ମଧ୍ୟ ଆପଣଙ୍କୁ ଲଗାତାର ଦେଖି ଆସୁଛୁ। ଅର୍ଗସ ମଧ୍ୟ ଏ ଘଟଣା ନେଇକି ପୁରା ଅପଡେଟ୍ ଦେଉଛି ଯେ କିଭଳି ଭାବରେ ସେମାନଙ୍କ ପରିବାର ମର୍ମାହତ ହୋଇଛନ୍ତି, ନ୍ୟାୟ ପାଇଁ ବାରମ୍ବାର ପୋଲିସ ପାଖକୁ ଦୌଡ଼ୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଅଫିସ୍ଠାରୁ ଆରମ୍ଭ କରି ସମସ୍ତଙ୍କୁ ଘଟଣା ସମ୍ପର୍କରେ ଜଣାଉଛନ୍ତି, କିନ୍ତୁ ନିରାଶ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। ପୁଣି ବିଶ୍ୱଜିତଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ବିଶ୍ୱଜିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯେଉଁ ପରିବାରମାନେ ଆଜି ଏକାଠି ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା? ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ହେବ ପିହୁଙ୍କ କଥା କୁହନ୍ତୁ, ନିଖୋଜ ଘଟଣା ତାଙ୍କ ମାଆ ଯିଏ ରହିଛନ୍ତି ସେ ଲଗାତାର ଭାବରେ ଆପଣ ଜାଣିଥିବେ ପ୍ରଶାସନର ଅଧିକାରୀଠୁ ଆରମ୍ଭ କରି 5T ସଚିବଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ସେ ଚିଠି ଲେଖିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିନି। ସେ ମଧ୍ୟ ଆଜି ଏ ଯେଉଁ ନ୍ୟାୟ ପ୍ରକ୍ରିୟାରେ 12 ଜଣ ଫ୍ୟାମିଲି ଯେଉଁ ଅଛନ୍ତି ତାଙ୍କ ଭିତରେ ପିହୁଙ୍କ ମାଆ ରହିଛନ୍ତି, ତା ସହିତ ଅମୃତ ଦାସ ଜଗତସିଂହପୁର କୁଜଙ୍ଗର ଯେଉଁ ରହିଛନ୍ତି ତାଙ୍କର ମାଆ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କେନ୍ଦ୍ରାପଡ଼ାର ମଧ୍ୟ ଯେଉଁ ସୂଚନା ଅଧିକାର କର୍ମୀ ରହିଛନ୍ତି ମନ, ତାଙ୍କର ମଧ୍ୟ ସହଯୋଗ ଅଛନ୍ତି। ଆଉ ନିଶ୍ଚିତ ଭାବେ ତାଙ୍କର ମଧ୍ୟ ସବୁ ପ୍ରତିକ୍ରିୟା ନେବା, ପିହୁଙ୍କ ମାଆ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଏକାଠି ହୋଇଥିଲେ ନ୍ୟାୟିକ ପ୍ରକ୍ରିୟା ପାଇଁ, ଆଜି PIL ଫାଇଲ୍ ହେବ, କ'ଣ ଏଥିରେ ଉଦ୍ଦେଶ୍ୟ ରହିଛି, PIL ଫାଇଲ୍ କ'ଣ ପ୍ରିପେୟାର କରିବେ? ଆମେ ତ 12 ଫ୍ୟାମିଲି ଏକାଠି ହେଇଛୁ, ଆମର PIL ଜାରି କରୁଛୁ, ଆମର CBI, ଆମର ଗୋଟେ ଲକ୍ଷ୍ୟ, ଆମର CBI ତଦନ୍ତ ହିଁ ଆମର ଦରକାର। ଆମେ ତ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି କୌଣସି ପକ୍ଷରୁ ଆମକୁ ସାହାଯ୍ୟ ମିଳିଲାନି, ଆମ ସମସ୍ତଙ୍କ ଉପରେ ବିଶ୍ୱାସ ଭରସା ତୁଟିଲା ପରେ ଆମେ ଆସିଛୁ PIL, ସବୁ ପରିବାର ମିଶିକି PIL କରିକି ଆମକୁ CBI ତଦନ୍ତ ହିଁ ଆମେ ଦାବି ରଖୁଛୁ। ଆମର CBI ତଦନ୍ତ ଯଦି ହାଇକୋର୍ଟ ଆମକୁ ଯଦି ସିଫାରିଶ ନ କରିବେ କି CBI ତଦନ୍ତ ପାଇଁ, ତ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। ଆମ ଦେଶର ଯେଉଁ ବଡ଼ ପଞ୍ଚାୟତ ଅଛି ସେଠି ବି ଯଦି ବି ସେଠୁ ଆମ ସୁପ୍ରିମକୋର୍ଟରୁ ବି ଆମର ଯଦି ନ ଅନୁମତି ମିଳେ, ତ ସେ ପାର୍ଲାମେଣ୍ଟରେ ବି ଆମେ ଧାରଣା ବସିବୁ। ତ ଆମର ବିଧାନସଭା ସାମ୍ନାକୁ ଆସିଲେ, ଆପଣଙ୍କ ଓମ୍ପିରେ ଯେତେବେଳେ ପୋଲିସ ଅଟକାଇଥିଲା ସେତେବେଳେ ଆପଣ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ 7 ଦିନ ଭିତରେ ଆମେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବୁ, ତା ଭିତରେ କ'ଣ ପୋଲିସ ପଦକ୍ଷେପ ନେଇଛି ଭାବୁଛନ୍ତି? କୌଣସି ପଦକ୍ଷେପ ନେଇନାହାନ୍ତି, ସେ ତ କରିପାରୁନାହାନ୍ତି, ସେ ତ ନିଜେ ପ୍ରମାଣ କରିଦେଉଛନ୍ତି କି ସେ ପାରୁନାହାନ୍ତି ବୋଲି। ଆସିକି 9 ମାସ ପୁରୀକି 10 ମାସ ଚାଲିବା ପାଇଁ ବସିଲାଣି, ସେ ଆଉ କେତେ ଦିନ ଟାଇମ୍ ନେବେ? ମୋ ପିଲା କେଉଁ ଅବସ୍ଥାରେ ଥିବ ସେ ତ ତାଙ୍କର ତ ଚିନ୍ତା ନାହିଁ ନା, ତାଙ୍କର ପିଲା ହେଇଥିଲେ ସେ ଚିନ୍ତା କରିଥାନ୍ତେ, ଯେହେତୁ ପର ପିଲା ସେ କାହିଁ ଚିନ୍ତା କରିବେ? ସେଥିଲାଗି ସେମାନେ କିଛି କରିବେନି, ପାରିବେନି, ବିଲକୁଲ ପାରିବେନି। ସେ ନିଜେ ମୁହଁରେ ମାନିଯିବା କଥା କି ଆମେ ପାରୁନୁ, ତ CBI ତଦନ୍ତ ପାଇଁ ସିଫାରିଶ କରିବା କଥା। ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ହାତରୁ ଛାଡ଼ୁନାହାନ୍ତି କି ଇଏ କରୁନାହାନ୍ତି। ସେତେବେଳେ ଆପଣ ଆସିଥିଲେ ଓମ୍ପିରେ ପୋଲିସ ଅଟକ ରଖିଲା, ତାପରେ କିଛି ନା ପୋଲିସ ସେତେବେଳେ ଗୋଟେ ଗାଡ଼ିଆ ସଫା କରିଥିଲା, କେବଳ ଆଇୱାସ କରିବା ପାଇଁ ଏସବୁ କରାଯାଏ? ସିଏ ତ କେବଳ ନାଟକ, ପ୍ରି ପ୍ଲାନ୍ ନାଟକ କେବଳ କରୁନା, ଆମେ ଏମିତି କାମ କରୁଛୁ କିନ୍ତୁ କୌଣସି କାମ କରୁନାହାନ୍ତି। ଖାଲି ଯାହା ଆମକୁ ମାନସିକ ଚିନ୍ତା ଦେଉଛନ୍ତି କେଉଁଠିକି ଯାଇପାରିବୁ, ଯେତେବେଳେ ଆମେ ବିଧାନସଭା ଆଗରେ ବି ଦାବି ରଖିଲୁ, ଆମେ ପରମିଶନ ଲେଟର ଆଣିବା ପାଇଁ ବି ଯେତେବେଳେ ଆସିଥିଲି 24 ତାରିଖ ଦିନ 25 ତାରିଖ ଦିନ ବସିବା ପାଇଁ ଥିଲା ବିଧାନସଭା ଆଗରେ,
ତ ବାଟରୁ ଏମ୍ପି ପାଖରୁ ବି ମୋତେ ଜବରଦସ୍ତ ଆଇଏସି ହରିକା ଯେ ଚାଉଳିଆ ଗଞ୍ଜର ସେ ଜବରଦସ୍ତ ନେଇକି ଡିଆଇଜି ଅଛନ୍ତି ଯିଏ ସୁମେନ୍ଦ୍ର ପ୍ରିୟଦର୍ଶନ ତାଙ୍କ ସହିତ ବି ପରାମର୍ଶ କଲେ ସିଏ ବି ମୋତେ ପ୍ରତିଶ୍ରୁତି ଦେଲେ କି ହଁ ଆମେ 7 ଦିନ ଭିତରେ ଆମେ ନୂଆ ଟିମ୍ ଗଠନ କରିକି ଆମେ ପିଲାକୁ ଖୋଜିବାରେ ବ୍ୟବସ୍ଥା କରୁଛୁ କିନ୍ତୁ 3 ମାସ ଚାଲିଲାଣି 2 ମାସ ପୁରୀକି କିନ୍ତୁ କୌଣସି ବ୍ୟବସ୍ଥା ହେଲାନି ନା ମୋ ପିଲାକୁ କୌଣସି ଠାବ କରିପାରିଲେନି ସିଏ ଆଉ କ'ଣ କରିବେ ସେ କୌଣସି ନ କେବଳ ସାନ୍ତ୍ୱନା ଦେଇକି ହିଁ ମୋତେ ଏତେ ଦିନ ଟାଇମ୍ ନେଇଯାଉଛନ୍ତି ତା ଛଡ଼ା କିଛି ସେ କରି ତ ପାରିବେନି ନିଜେ ନିଜକୁ ପ୍ରମାଣ କରି ଦେଖାଇ ଦେଉଛନ୍ତି ବିଲକୁଲ ରାଜ୍ୟ ପୋଲିସ ଉପରେ ବିଶ୍ୱାସ ଭରସା ନାହିଁ ସରକାର ବି ଏପର୍ଯ୍ୟନ୍ତ ତାଙ୍କ କାନରେ ବି ପଡ଼ିପାରୁନି କି ଗୋଟେ ମା କେମିତି କେଉଁ ପରିସ୍ଥିତିରେ ଅଛି ତା ପିଲା କେଉଁ ଅବସ୍ଥାରେ ଥିବ ସିଏ ଚିନ୍ତା କରିପାରୁନାହାନ୍ତି ସେ କେବଳ ଚୁପଚାପ କେସ୍ଟାକୁ କେମିତି ସେ ଭାବୁଛନ୍ତି ଚାପି ଦେବା ପାଇଁ କିନ୍ତୁ ମୁଁ ଚୁପ୍ ହେଇକି ବସିବିନି ମୋ ପିଲା ପର୍ଯ୍ୟନ୍ତ ମୋ ପିଲା ପାଇଁ ମୁଁ ଲଢ଼େଇ କରିବି ଯେପର୍ଯ୍ୟନ୍ତ ମୋ ଜୀବନ ଥିବ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି ମୋ ପିଲା ଦରକାର CBI ତଦନ୍ତ ମୁଁ ଏ ଦାବି କରୁଛି ସେଇଥିଲାଗି ଆମେ 12 ଫ୍ୟାମିଲି ମିଶିକି ହିଁ PIL କରୁଛୁ ଯଦି ହାଇକୋର୍ଟରୁ ଆମକୁ CBI ତଦନ୍ତ ପାଇଁ ସିଫାରିଶ ଯଦି କରିବେ ତ ଭଲ କଥା ଯଦି ନ କରିବେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ ଚିନ୍ମୟ ଯେ ଶୁଣୁଥିଲେ ଗୋଟେ ମାଆଙ୍କର କଥା ସେ ତାଙ୍କ ପିଲାଙ୍କୁ 11 ମାସ ହେଲା ହରାଇଛନ୍ତି ପାଉନାହାନ୍ତି କିଡ଼ନାପ୍ ହୋଇଛି କିନ୍ତୁ ସେ କହିଛନ୍ତି ମୁଁ ହାରିବି ନାହିଁ ଯେପର୍ଯ୍ୟନ୍ତ ମୋ ପିଲାକୁ ନୟା ନ ମିଳିଛି ମୋତେ ପିଲା ନ ମିଳିଛି ସେପର୍ଯ୍ୟନ୍ତ ସେ ହାରିବି ନାହିଁ ଅମୃତଦାସଙ୍କ ମାଆ ଅଛନ୍ତି ଆପଣ ଜାଣିଥିବେ ସେ ମଧ୍ୟ ଅନେକ ଦିନ ହେଲା ସେ ଚେଷ୍ଟା କରୁଛନ୍ତି କି ତାଙ୍କ ପୁଅକୁ କି ହତ୍ୟା କରି ତାକୁ ଧରାଯାଉ ଏପର୍ଯ୍ୟନ୍ତ ପୋଲିସ ଏପର୍ଯ୍ୟନ୍ତ ଧରିନି ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା କ'ଣ କହିବେ ଏତେ ଦିନ ଦୀର୍ଘଦିନ ବିତିଗଲାଣି ଆପଣ ଆଜି ଏକାଠି ସମସ୍ତ ହୋଇଛନ୍ତି କି କିଭଳି ଆପଣଙ୍କ ପୁଅକୁ ନ୍ୟାୟ ମିଳିବ ଯେଉଁମାନେ ଅଛନ୍ତି ତାଙ୍କୁ ଧରାଯାଉ କ'ଣ ଭାବୁଛନ୍ତି CBI ତଦନ୍ତ ପାଇଁ ଆଜି PIL କରିବେ ବୋଲି ଭାବିଛନ୍ତି ଆଜି PIL କରିବୁ ସମସ୍ତେ 30 ଜିଲ୍ଲାରୁ ସବୁ ଏକଜୁଟ ହୋଇଛୁ 10-12 ପରିବାର ସମସ୍ତେ ମିଶିକିରି PIL ହାଇକୋର୍ଟରେ କରିବୁ ହାଇକୋର୍ଟ ମାନ୍ୟବର ବିଚାରପତି ଯଦି PIL ପାଇଁ ଅନୁମତି ଦିଅନ୍ତି ତାହେଲେ CBI ତଦନ୍ତ କରିବା ପାଇଁ ନହେଲେ ସୁପ୍ରିମକୋର୍ଟକୁ ଯିବୁ ପାର୍ଲିଆମେଣ୍ଟ ଆଗରେ ଧାରଣା ଦେବୁ ରାଷ୍ଟ୍ରପତିଙ୍କୁ ବି ଭେଟିବୁ ଆଉ ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁନୁ ପୂର୍ବରୁ ହାଇକୋର୍ଟ ଯାଇଥିଲେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ସବୁ ଜଣାଇଛନ୍ତି ତାପରେ କେଉଁଠି ନା କେଉଁଠି ଚାପ ରହୁଛି କି ରାଜ୍ୟ ସରକାର ଯେଉଁ ରାଜ୍ୟ ପୋଲିସ ଉପରେ ଯେଉଁମାନେ ଅଛନ୍ତି ସେମାନେ ଧରିବା ପାଇଁ ପୋଲିସ ଉପରେ ତ ଚାପ ରହୁଛି ପୋଲିସ ଉପରେ ଚାପ ରହୁଥିବାରୁ ଆଜି ପୋଲିସ ଜଗତସିଂହପୁର SP ସବୁ ଭୁଲ ଭାଲ ଜିନିଷ ଦେଉଛି ଯେକୌଣସି 2 ପିଲା ଆସୁଥିଲେ ଗୋଟିଏ ପିଲା ମରିଗଲା ଆଉ ଗୋଟିଏ ପିଲାର କୌଣସି କ୍ଷତି ହେଲାନି SP ସେଠି ବାଇଡ଼ସ ଦେଉଛନ୍ତି ଯେ କୌଣସି ବର୍ଷେ କାଳ କିଛି ଶୁଣିଲେନି ନା କିଛି କହିଲେନି ଦୌଡ଼ ଦୌଡ଼ିକିରି ଗାଳି ଗୁଲଜ କରୁଛନ୍ତି ପାଟିମୁଣ୍ଡ କରୁଛନ୍ତି ଦେଖା କରାଇ ଦେଉନାହାନ୍ତି ନା ଫୋନ୍ କଲେ ଉଠାଉନାହାନ୍ତି ତାପରେ କହିଲେ ଯେ ମିଡ଼ିଆ ଆଗରେ ବର୍ଷକ ପରେ ଆମେ ଯେତେବେଳେ ଆତ୍ମାହୁତି ଦେଲୁ ବିଧାନସଭା ଆଗରେ ସେତେବେଳେ କହିଲେ ଯେ ସେ ପିଲା ଥିଲା 15 ଦିନ SP କୁମାରୀ କିନ୍ତୁ ସେ ପିଲାର କାଗଜପତ୍ର ଆମେ ସବୁ ବାହାର କରିକି ଆଣିଛୁ SP ମେଡ଼ିକାଲରୁ ସେ ପିଲା ଯାଇଛି ସେଦିନ ରାତି 12ଟାରେ ସକାଳ ତା ପରଦିନ ସକାଳ 6:15 ଡିସଚାର୍ଜ ହୋଇ ଆସିଛି ଖାଲି କାଉଣ୍ଟରରୁ ଟିକେଟ୍ ଗୋଟେ କରିକିରି ଆଉ ଦାନ୍ତ ଚିକିତ୍ସା ପାଇଁ ଯାଇଛି ଆଉ କୌଣସି ଚିକିତ୍ସା ସେ ହେଇନି ଘରେ ଅଛି ସମସ୍ତେ ତାକୁ ତା ସାଙ୍ଗସାଥି ଭେଟିଛନ୍ତି ତାକୁ ବହୁତ କୁଜଙ୍ଗ ଅଞ୍ଚଳର ଲୋକ ଦେଖିଛନ୍ତି ତା ଘରକୁ ବହୁତ ଲୋକ ଯାଇଛନ୍ତି ଦେଖିଛନ୍ତି ଆମେ ବି ନିଜେ ଆଖିରେ ଦେଖିଛୁ ଫୋନ୍ କରୁଥିବା ଦେଖିଛୁ ତା ମା ସାଙ୍ଗରେ ଚାଲିକି ଯାଉଥିବାର ଦେଖୁଛୁ ଯାହା ସେ ଦେଉଛନ୍ତି ତଥ୍ୟ ସବୁ ଭୁଲ ତଥ୍ୟ ଦେଉଛନ୍ତି ଆଉ ଚାପ ରହିଛି କିଛି ମନ୍ତ୍ରୀଙ୍କ ହାତ ରହିଛି ଆଉ କିଛି ଶାସକ ଦଳଙ୍କ ନେତାଙ୍କ ହାତ ରହିଛି ଏଠି ଆଉ ପୋଲିସବାଲା ହେଲେ ମେନ୍ ପୋଲିସ ଉପରେ ଚାପ ପଡ଼ିବାରୁ ପୋଲିସ ତାକୁ ତଦନ୍ତ କରୁନି ନା କିଛି କୌଣସି ଠିକ୍ ବାଟରେ ତଦନ୍ତ କରୁନି କହୁଛି ଯେ ସେ ପିଲା ଅଛି ଯେଉଁ ପିଲା ଅଛି କହୁଛନ୍ତି ସେ ପିଲା ବୁଲୁଛି ସେଇଟାକୁ ତଦନ୍ତ ନେଉନାହାନ୍ତି ସେ ପିଲାର କ'ଣ କ୍ଷୟକ୍ଷତି ହେଇଛି ତାକୁ ତଦନ୍ତ କରୁନାହାନ୍ତି ଫୋନ୍ କଲ୍ ଟୋଟାଲ୍ ବାହାର କରୁନାହାନ୍ତି ନା ସାକ୍ଷୀମାନଙ୍କ ଗ୍ରହଣରେ ଯେଉଁମାନେ ଦେଇଛନ୍ତି ତାକୁ ପୋଲିସ କିଛି ଦେଲାନି ନା ତଦନ୍ତ କଲାନି ସାକ୍ଷୀଙ୍କ ବୟାନ କିଛି ରେକର୍ଡ କଲାନି ଆଉ ଯେହେତୁ ସାକ୍ଷୀଙ୍କ ବୟାନ ନେଉନାହାନ୍ତି ଫୋନ୍ କଲ୍ ବାହାର କରୁନାହାନ୍ତି ନା କିଛି କରୁନାହାନ୍ତି ନା ପିଲାର କୌଣସି ଇଏ ନାହିଁ ଖାଲି କାନମୁଣ୍ଡା କଣା ଶରୀରର କିଛି କ୍ଷୟକ୍ଷତି ହେଇନି ଖାଲି କାନମୁଣ୍ଡା କଣା ମୁଣ୍ଡକୁ ବାଡ଼ାଇ ଫଟେଇଛନ୍ତି ଆଉ ପ୍ୟାଣ୍ଟ ସାର୍ଟ ଜିତିଛନ୍ତି ବଟମ୍ ସବୁ ଛିଣ୍ଡିଛି ଆଉ ତାକୁ ଧରି ନେଇ ମାରିକିରି ରାସ୍ତାରେ ପକାଇଛନ୍ତି ଆକ୍ସିଡେଣ୍ଟ ରୂପ ଦେଉଛନ୍ତି ଆଉ ଆକ୍ସିଡେଣ୍ଟ ଏଇଟା ନୁହେଁ ପିଓର ମର୍ଡ଼ର କରିଛନ୍ତି ନେଇକିରି ସୁପାର ନେଇକିରି କିଏ ରୂପ ଦେଉଛି ଆକ୍ସିଡେଣ୍ଟର
ପୁଲିସ ଏ ଯେଉଁ ଆକ୍ସିଡେଣ୍ଟ ରୂପ ଦେଉଛି, ପୁଲିସ ଯେଉଁ ଗାଡ଼ିକି ପକେଇଥିଲା ସେ ଗାଡ଼ି ମନା କଲା, ମାଲିକ ମନା କଲା, ସମସ୍ତେ ମନା କରୁଛନ୍ତି ନା ଆମେ ଆମ ଗାଡ଼ି ନାହିଁ ନା। ଯେଉଁମାନେ ଯେଉଁମାନେ ବି ସାକ୍ଷୀ ଦେଇଥିଲେ ତାଙ୍କ ପୁଲିସ ଯେଉଁ ସାକ୍ଷୀ ପକେଇଥିଲା ସେମାନେ ବି ଆମକୁ ଆଫିଡେଭିଟ୍ କରିଦେଇଛନ୍ତି, ଆମେ ଘଟଣା ବିଷୟରେ କିଛି ଜାଣିନୁ। ଆଉ ସିବିଆଇ ତଦନ୍ତ ହେଲେ ସବୁ ତଥ୍ୟ ପଦାକୁ ଆସିବ। ନିଶ୍ଚୟ ଭାବରେ ସମସ୍ତଙ୍କ ଗୋଟିଏ ଦାବି ରହିଛି କି ସିବିଆଇ ତଦନ୍ତ। ଆଉ ଜଣେ ମାଆ ଅଛନ୍ତି ଉଦୋଳାରୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଆ ଆପଣ ମଧ୍ୟ ଉଦୋଳାରୁ ଆସି ପହଞ୍ଚନ୍ତି କଟକରେ, କ'ଣ ଆପଣ ହେଇଥିଲା ପୁରା ଘଟଣା କହିବେ। ମୋ ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରେ, ତା ନାଁ ହେଉଛି ଅକ୍ଷୟ କୁମାର ପଥାଳ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା ଭୂଜଳ ଭବନରେ। ତାପରେ ସିଏ ଘରୁ 14 ତାରିଖ ଦିନ ରାତି ଆସିଲା, 15 ତାରିଖ ସକାଳୁ ପହଞ୍ଚିଲା ବାପା କେଉଁଠି ଭୁବନେଶ୍ୱରରେ। ସିଏ ତା ହଜବେଣ୍ଡ ୱାଇଫ୍ ଝଗଡ଼ା ଲାଗିଲେ ଯେମିତି, ସିଏ ଲଜ୍ରେ ମାସେ ଭଡ଼ା ଥିଲା। ତାପରେ 16 ତାରିଖ ଦିନ ରାତି 10ଟା ବେଳେ ଆପାର୍ଟମେଣ୍ଟ, ସେ ଆମେ ଗୋଟେ ଆପାର୍ଟମେଣ୍ଟ କିଣିଛେ ବରମୁଣ୍ଡାରେ, ସେ ଆପାର୍ଟମେଣ୍ଟର ସେକ୍ରେଟାରୀ ପ୍ରେସିଡେଣ୍ଟ ମୋ ପାଖକୁ ଫୋନ୍ କଲେ, ମାଉସୀ ଆଉ ଅକ୍ଷୟର ଡେଡ଼୍ ବଡ଼ି ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛି। ମୁଁ କିଛି ଜାଣିପାରିଲିନି କ'ଣ ହେଲା, ଘରୁ ମୋ ପିଲା ଭଲରେ ଯାଇଛି, କ୍ୟାପିଟାଲ ହସ୍ପିଟାଲ ହସ୍ପିଟାଲକୁ କେମିତି ଡେଡ଼୍ ବଡ଼ି ଗଲା। ତାପରେ ପୁଅ, ମୁଁ ତ ଏକା ମଉସା ନାହାନ୍ତି, ମୋର ପୁଅ ଛଡ଼ା ଆଉ କିଛି ଭରସା ନଥିଲେ। ଯାହା ହଉ ବହୁତ କଷ୍ଟେ ମଷ୍ଟେ ଗୋଟେ ଗାଡ଼ି ଠିକ୍ କରିକି 17 ତାରିଖ ଦିନ 8ଟା ବେଳେ ଆଗେ ଫାଷ୍ଟ ଯାଇକି ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ପହଞ୍ଚିଲି। ସେଇଠି ଡେଲ୍ଟା ଛକ ପଛଆଡ଼େ ସେଇ ଗେଷ୍ଟ ହାଉସ୍, ସେ ଗେଷ୍ଟ ହାଉସ୍ରେ ନଥିଲା ଗେଟ୍ ବି ନାହିଁ କି ସିସି କ୍ୟାମେରା ବି ନାହିଁ। ମୁଁ ଯାଇକି ପଚାରିଲା ବେଳକୁ କ'ଣ ହେଲା ଏମିତିକା ଘଟଣା, ସେତେବେଳକୁ ମୋ ପୁଅର ଡେଡ଼୍ ବଡ଼ି ନେଇକି ହସ୍ପିଟାଲର ପହଞ୍ଚାଇ ଦେଇଛନ୍ତି। ତାପରେ ମୋତେ କହୁଛନ୍ତି ଆପଣଙ୍କ ପୁଅ ଖଟରୁ ପଡ଼ିଗଲେ, ଆଉ ଆମେ ହସ୍ପିଟାଲ ନେଲେ, ହସ୍ପିଟାଲ ପହଞ୍ଚିଲା ବେଳକୁ ଡକ୍ଟର ମୃତ ଘୋଷଣା କଲେ। ଏରେ 38 ଏଜ୍ର ପିଲା, ଲଜ୍ର ରୁମ୍ କ'ଣ କି ଖଟଟା ବହୁତ ଛୋଟ, ପୁଣି ଲଜ୍ର ସେ ଯେ ରୁମ୍ର ରହିଥିଲା 109 ନମ୍ବର ରୁମ୍ଟା ତାଙ୍କ ରିସେପ୍ସନ୍ କାଉଣ୍ଟର୍ରୁ ମାତ୍ର 2-3 ମିଟର ଦୂର। ମୁଁ ଭାବୁଛି ତା ଅଫିସ୍ ଷ୍ଟାଫ୍ ଗୋଟେ ମାରିଛି, ତେଣୁ ଯେତେବେଳେ ମର୍ଡ଼ର କରିଛି ତା ଅଫିସ୍ ଷ୍ଟାଫ୍, ଆଉ ସେଥିରେ ତା ଶ୍ୱଶୁର ଘର ଲୋକଙ୍କର ବି ତା ସଡ଼ୁ, ଆଉ ଗୋଟେ ସେ ଆପାର୍ଟମେଣ୍ଟର ଗୋଟେ ଲୋକ ରୁହେ, ଏମାନଙ୍କର ହାତ ଅଛି ବୋଲି ମୁଁ ସନ୍ଦେହ କରୁଛି। 2016 ମର୍ଡ଼ର ହେଲାଣି, ଏପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ମିଳିନାହିଁ, ଆପଣ କେଉଁଠି କେଉଁଠି ଯାଇଛନ୍ତି ସବୁ ନ୍ୟାୟ ପାଇଁ? ପ୍ରଥମେ ପୁଅ ଗଲି ଯେ ମୋ ପୁଅ ମରିବା ପରେ 5 ତାରିଖ ଦିନ ପ୍ରେସମିଟ୍ ମିଡ଼ିଆ କଲି ଆପଣଙ୍କର ଯେ କି ସେଠି ଗଦାବର ମିଶ୍ର ଏକାଡେମିକରେ। ତାପରେ ୱାଇଭି ଖୁରାନିଆଙ୍କୁ ଦେଖା କଲି, ସେ ମୟୂରଭଞ୍ଜ ଏଚ୍ପି ଥିଲେ ତାଙ୍କୁ ଦେଖା କଲି। ତାପରେ 30 ତାରିଖ ଦିନ ଲୋୟର PMG ର ଧାରଣା ଦେଲି। ତାପରେ ମୁଖ୍ୟମନ୍ତ୍ରୀ ନିବାସ ବହୁତ ଥର ଯାଇଛି, 8/11 ଭୁବନ ପଟ୍ଟନାୟକଙ୍କୁ ଫଟୋ ସହ ଆପ୍ଲିକେସନ୍ ଦେଲି, କ'ଣ କି ଗଲି ରାଜ୍ୟପାଳ ଭବନ, ତାପରେ DG DSP ତାଙ୍କ ପାଖକୁ ବି ନା DCP ତାଙ୍କ ପାଖକୁ ବି ବହୁତ ଥର। ତାପରେ ଖଣ୍ଡଗିରି ଥାନାର ମରିବା ପରେ ଖଣ୍ଡଗିରି ଥାନାକୁ ଯେଉଁ ଗଲି ଲଜ୍ରୁ, ସେଇ ଖଣ୍ଡଗିରି ଥାନାର ଯେଉଁ ଶରତ ସାହୁ ଇନ୍ସପେକ୍ଟର ଥିଲେ କହିଲେ, ଏ ବୁଢ଼ୀ ତୋ ପୁଅ ତ ଖଟରୁ ପଡ଼ିକି ମରିଛି, ତୁ କ'ଣ ଆସିଛୁ ଏଠିକି, ଯାହା ପାଇଁ ବହୁତ କଦର୍ଯ୍ୟ ବ୍ୟବହାର କଲେ। CBI ତଦନ୍ତ ପାଇଁ ନ୍ୟାୟ ମିଳିବ, କିନ୍ତୁ ବାପା ମୁଁ ଏକା ଯେତିକି ଦୌଡ଼ିଛି, କେହି ତ ନଥିଲେ, କ୍ରାଇମବ୍ରାଞ୍ଚ ହାଇକୋର୍ଟ ସବୁ କରିସାରିଲା ପରେ ନିରାଶ ହେଲା ପରେ, ଯେହେତୁ ସମସ୍ତେ କହିଲେ ଆମେ ଏକଜୁଟ ହେଇକି କରିବା, ବାପାରେ ଗୋଟେ କାଠି ଭାଙ୍ଗି ଯାଏ ସାଙ୍ଗେ ସାଙ୍ଗେ, କିନ୍ତୁ ଗୁଚ୍ଛେ କାଠି ଭାଙ୍ଗି ହୁଏନି। ତେଣୁ ସୁରେନ୍ଦ୍ର ବାବୁଙ୍କ ସହାୟତା, ସିଏ ମୋ ସାଙ୍ଗରେ କଥା କହନ୍ତି, ସିଏ ମୋତେ ବହୁତ ଭରସା ବି ଦିଅନ୍ତି, ମାଉସୀ ଆପଣ ଧୈର୍ଯ୍ୟ ଧରନ୍ତୁ। ବାପାରେ ମଣିଷ ପୁଅ ଜନ୍ମ କରେ, ବଡ଼ ହେଲା ପରେ ଲାଷ୍ଟ ସେ କ'ଣ କରେ, ଗଛ ତଳେ ଆଶ୍ରୟ ନିଏ, ସେଇ ଆଶ୍ରୟ ବି ମୋର ନାହିଁ। ଯାହା ଶୁଣୁଥିଲେ ଚିନ୍ମୟ କି ଜଣେ ମାଆ ତାଙ୍କ ପୁଅକୁ ହରାଇଛନ୍ତି ଏବଂ 2016 ହରାଇଲେଣି, କିନ୍ତୁ ତାଙ୍କ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଦପ୍ତରଠୁ ଆରମ୍ଭ କରିକି ରାଜ୍ୟପାଳଠୁ ଆରମ୍ଭ କରି DCPଠୁ ଆରମ୍ଭ କରି କମିଶନର ପୋଲିସ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନାହିଁ। 2016 ମର୍ଡ଼ର କେସ୍ ହୋଇଛନ୍ତି, ଯେଉଁମାନେ ନିଜ ଛୁଆକୁ ହରାଇଛନ୍ତି, ନ୍ୟାୟ ପାଇଁ ବାରମ୍ବାର ପୋଲିସ ପାଖକୁ ଦୌଡ଼ିଛନ୍ତି, କିନ୍ତୁ ଶେଷରେ ନିରାଶ ହୋଇଛନ୍ତି, ଶେଷରେ ସମସ୍ତେ ଚିନ୍ତା କରିଛନ୍ତି। ହୁଏତ ଯେଉଁ କଥା ମାଉସୀ ଗୋଟେ ସୁନ୍ଦର ଉଦାହରଣ ଦେଉଥିଲେ, ଗୋଟିଏ କାଠିକୁ ଭାଙ୍ଗି ଦିଆଯାଇପାରେ, କିନ୍ତୁ ଯେତେବେଳେ କାଠି ଗୁଡ଼ିକ ଏକାଠି ହୁଅନ୍ତି ତାଙ୍କୁ ଭାଙ୍ଗିବା କଷ୍ଟକର, ତାକୁ ଭଙ୍ଗା ଯାଇପାରେ ନା। କେଉଁଠି ନା କେଉଁଠି ଏମାନେ ଚିନ୍ତା କରିଛନ୍ତି ଯେ ଆମେ ଏକଜୁଟ ହେବା, ଏକଜୁଟ ହେବା ପରେ ଲଢ଼େଇ କରିବା ଏବଂ ନ୍ୟାୟ ପାଇବା, କାରଣ ରାଜ୍ୟ ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଭରସା ତୁଟାଇ ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମସ୍ତ ଅଛି ବର୍ତ୍ତମାନର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ, ନମସ୍କାର।